ଗଞ୍ଜାମ ବେଲଗୁଣ୍ଠା ଥାନା ଅନ୍ତର୍ଗତ ବାଣତୁମ୍ବି ଗାଁରେ ଅଘଟଣ। ଭଞ୍ଜନଗର ଟ୍ୟୁସନ ଯାଉଥିବା ବେଳେ ଜଣେ ଛାତ୍ରଙ୍କୁ ଧକ୍କା ଦେଲା ବସ୍। ବାଣତୁମ୍ବୁ ଗାଁର ଆଦିତ୍ୟ ପଣ୍ଡା ଓ ତାଙ୍କ ସାଙ୍ଗ ବିଘ୍ନେଶ ସାହୁ ଦୁହେଁ ମିଶି ଅପରାହ୍ନରେ ଭଞ୍ଜନଗରଠାରେ ଥିବା ଏକ ଘରୋଇ କୋଚିଂ ସେଣ୍ଟରକୁ ଯାଉଥିଲେ। ନୂଆଗାଁ ବ୍ରିଜ୍ ପୂର୍ବରୁ ଭଞ୍ଜନଗରଠାରୁ କେନ୍ଦୁଝର ଯାଉଥିବା ଏକ ବସ୍ର ସାଇଡ୍ ଡିକି ହଠାତ୍ ଖୋଲିଯିବାରୁ ତାହା ଆଦିତ୍ୟର ସାଇକେଲରେ ବାଡ଼େଇ ହୋଇଯାଇଥିଲା। ଫଳରେ ସେ ସାଇକେଲରୁ ଛିଟକି ରାସ୍ତା ଉପରେ କଚାଡ଼ି ହୋଇପଡ଼ି ଗୁରୁତର ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ, ହେଲେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଖବର ପାଇ ବେଲଗୁଣ୍ଠା ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।